2026 ମସିହାରେ ମାତ୍ର ଗୋଟିଏ ଟଙ୍କାରେ ନିଜର ଫସଲର ବୀମା ଆପଣମାନେ କରିପାରିବେ। ଆଜ୍ଞା ହଁ, ରବି 2006 ସ୍ପେଶାଲ ଏବେ ଚାଲିଛି ରବି ଋତୁ। ତ ମୁଗ, ବିରି, ସୋରିଷ ଓ ଅନ୍ୟାନ୍ୟ ଫସଲ ପାଇଁକିନା ସରକାର ଦଉଛନ୍ତି ବଡ଼ ସୁଯୋଗ। ସେଥିର ସବୁଠୁ ବଡ଼ ଖବର ହେଉଛି ବନ୍ୟଜନ୍ତୁଙ୍କ ଦ୍ୱାରା ବି ଯେଉଁ ଫସଲ ନଷ୍ଟ ହେଉଥିଲା ସେଥିରେ ବି ଆପଣମାନଙ୍କୁ ବୀମାର ରାଶି ମିଳିବ। ତ ରବି ଫସଲ ପାଇଁକିନା ତୁରନ୍ତ ପଞ୍ଜୀକରଣ କରନ୍ତୁ। ଆପଣଙ୍କ ପ୍ରିମିୟମର ସବୁ ଟଙ୍କା ସରକାର ଦେବେ। ଆପଣଙ୍କୁ ମାତ୍ର ଗୋଟିଏ ଟଙ୍କା ହିଁ ଦେବାକୁ ପଡ଼ିବ। ତ ଡେରି ନକରି ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ, ନହେଲେ ଅଫିସିଆଲ ୱେବସାଇଟ୍ ତାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଉଛି। ସେଥିରେ ଯାଇକିନା ବି ଆପଣମାନେ ଆପ୍ଲାଏ କରିପାରିବେ। ଏଥିପାଇଁ କେଉଁ କେଉଁ ଡକୁମେଣ୍ଟ ଦରକାର ଦେଖିନିଅନ୍ତୁ। ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଲ୍ୟାଣ୍ଡ ରେକର୍ଡ, ଆଉ ଗୋଟେ ହେଉଛି ସୋଇଂର ସାର୍ଟିଫିକେଟ୍। ତ ଏହି ଗୁରୁତ୍ୱପୂର୍ଣ୍ଣ ଖବରକୁ ଅନ୍ୟ ଚାଷୀ ଭାଇମାନଙ୍କ ସହିତ ବି ସେୟାର କରନ୍ତୁ। ଏଭଳି ଫାଇନାନ୍ସିଆଲ ଟିପ୍ସ ପାଇଁ ମୋ ଚ୍ୟାନେଲ ରୁପି ରସକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।